ॐ सर्वरूपमयि देवि सर्वं देविमयं जगत् अदहं विश्वरूपं तं नमामि परमेश्वरी। दर्शक मानक अनेक अनेक शुभेच्छा। आज 9/8/2020 रविवार कर्कट 25 दिन कृष्णपक्ष षष्ठी तीर्थ रेवती नक्षत्र चंद्रमा मीन राशि धृति योग गरकरण मेषराशि व्यक्ति विशेषक घात बार धनुराशि व्यक्ति विशेषक घात चंद्रमा। आसतु जानवा आज दिवस गोचरीय चंद्रमाकर मेष आदि द्वादश राशि उपरे राशि मेषराशि। मेषराशि व्यक्ति विशेष आज दिवस आपण स्वाधीनता हानि होईपारे। आज दिवस पूर्वरु लागि रहिथिबा विवाद उग्र रूप नेपारे। दूरस्थान को यात्रा आदि बाधा विघ्न आसीपे। आज दिवस आपणकर मान सम्मान जश प्रतिष्ठा हानि होईपारे। सरकारी कार्यक्रम आपण को निराश होगा पड़पे। उपचार स्वरूप मेषराशि व्यक्ति विशेष आज दिवस भगवान श्री सूर्य नारायण अर्घ्य प्रदान करी सूर्य को स्मरण करी दैनचर्या करूँ। आज दिवस आपण मंगलमय है। वृषभ राशि व्यक्ति विशेष आज दिवस निजर पुरुषार्थ को सफल करने आपण चेष्टा करिपारंती। आज दिवस साधारण यात्रा जोग सृष्टि होईपारे। निजर सान भाई अधस्तनत कर्मचारी उन्नति पाई आपण चिंता व्यक्त करिपारंती। पूर्वरु आशा करिथिबा पद पदवी प्राप्तिर सुसंवाद आपण को मिलिपारे। उपचार स्वरूप वृषभ राशि व्यक्ति विशेष आज दिवस श्री रवि नारायण को स्मरण करंतु। सूर्य को अर्घ्य प्रदान करी दैनचर्या करंतु। आज दिवस आपण मंगलमय। मिथुन राशि व्यक्ति विशेष आग को आपण नूतन योजना हाथ को नेबार योजना आज प्रस्तुत करिपारंती। आज दिवस आपणकर दाम्भिक शक्तिर वृद्धि होईपारे। आज दिवस सरकारी कार्यक्रम आपण उपकृत होईपारंती। आज दिवस दाम्पत्य क्षेत्र में सामान्यतम उत्तेजना रहीपे। दूरस्थान को यात्रा दिरे आपण को सुख सुविधा प्राप्ति होईपारे। उपचार स्वरूप मिथुन राशि व्यक्ति विशेष भगवान श्री सूर्य नारायण को स्मरण करंतु। श्री सूर्य नारायण को अर्घ्य प्रदान करी पितृमान आशीर्वाद नहीं दैनचर्या करंतु। आज दिवस आपण मंगलमय। कर्कट राशि व्यक्ति विशेष आज दिवस आपणकर कला क्षेत्र प्रति दुर्बलता बढ़ी जाए बा ये संपर्कित व्यक्ति विशेष सहित आपणकर साक्षात आलोचना आदि होईपे। निजर कला कौशल ता अवलंबन करी आपण अन्य मानकर हृदय को जीति पारंती। छोट छोट यात्रा आदि आपण को आज दिवस पड़पे। उपचार स्वरूप कर्कट राशि व्यक्ति विशेष आज दिवस भगवती श्री भुवनेश्वरी की स्मरण करंतु। मातृ मान सेवा मातृ मान आशीर्वाद नहीं दैनचर्या करंतु। आज दिवस आपण मंगलमय हे। सिंह राशि व्यक्ति विशेष उत्तेजित हुंतु नाही। छोट छोट कथा को विराट रूप देवा चेष्टा करंतु नाही। एहा द्वारा आपण को क्षति सहिबा को पड़िपारे। गुप्त चिंताधारा को अन्य पाखरे व्यक्त करंतु नाही। आज दिवस आपण को शारीरिक मानसिक पारिवारिक क्षेत्र में कष्ट देपारे। उपचार स्वरूप सिंह राशि व्यक्ति विशेष भगवान श्री सूर्य नारायण को अर्घ्य प्रदान करंतु। आज दिवस आपण नारी मान सम्मान प्रदान कर दैनचर्या करंतु। आज दिवस आपण मंगलमय। कन्या राशि व्यक्ति विशेष आज दिवस निजर व्यावसायिक प्रतिष्ठान को नूतन रंग रूप देवाई योजना करिपारंती। निजर मानसिकता को चरितार्थ करने
ଆପଣ ଯାତ୍ରାଦି କରିପାରନ୍ତି, ଅଧିକ ଅର୍ଥ ବ୍ୟୟଦି କରିପାରନ୍ତି। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପଣ୍ଡିତମାନଙ୍କୁ ଭୋଜନାଦି ପ୍ରଦାନ କରନ୍ତୁ ଏବଂ ଆଜି ଦିବସରେ ଶ୍ରୀ ସୂର୍ଯ୍ୟଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଉପାୟଟି ଦୀର୍ଘ ଦିନର ରୋଗରୁ ଉପଶମ ପାଇଁ, ଉପାୟଟି ରାଜ୍ୟ କର୍ମଚାରୀ ବା ରାଜାଙ୍କର କର୍ମଚାରୀ ହୋଇଥିଲେ ଏ କ୍ଷେତ୍ରରେ ଅନୁକୂଳରୁ ଅତି ଅନୁକୂଳ ଫଳପ୍ରାପ୍ତି ପାଇଁ, ନିଜର କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ବୃଦ୍ଧି ପାଇଁ। ସ୍ନାନ ଶୌଚାଦି ସାରି ଆପଣ ଆପଣଙ୍କ ଘରର ସମ୍ମୁଖ ଭାଗରେ ଗୋମୟ ଦ୍ୱାରା ଏକ ସ୍ଥାନକୁ ଲିପନ୍ତୁ। ଲିପି ସାରିଲା ପରେ ଲୁହା କଣ୍ଟା ରହିତ ଏକ ପିଢ଼ା ଆପଣ ଆଣି ସେଇ ଗୋମୟରେ ଲିପା ହୋଇଥିବା ସ୍ଥାନରେ ରଖନ୍ତୁ। କଦଳୀ ପତ୍ରରେ କିଛି ମାତ୍ର ଗୁଡ଼ ନେଇ ରଖନ୍ତୁ। ନାଲି ଫୁଲ, ଦୁବ ଏବଂ ଗଙ୍ଗା ଜଳ ବା ଗୋଲାପ ଜଳ ଏକ ପାତ୍ର ନେଇ ଆପଣ ସେହି ସ୍ଥାନକୁ ଯାଇ ସୁଖାସନରେ ବସି ପୂର୍ବମୁଖ ହୋଇ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରନ୍ତୁ। ପୁଷ୍ପ ଆଦି ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି ପୁଷ୍ପ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ମାନସିକ ସ୍ତରରେ ଅର୍ପଣ କରି ଆପଣ ସମ୍ମୁଖ ଭାଗରେ ଥିବା ଗୁଡ଼କୁ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ନୈବେଦ୍ୟ ରୂପରେ ସମର୍ପଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଆପଣ ସେହି ସ୍ଥାନରେ ଅର୍ଘ୍ୟ ପ୍ରଦାନ କରି ନିଜର ମାନସିକତାକୁ ପ୍ରାର୍ଥନା ରୂପରେ ପ୍ରାପ୍ତି ପାଇଁ ଚିନ୍ତା କରନ୍ତୁ। ଏହିପରି ଆପଣ ପ୍ରତ୍ୟହ 7ଟି ରବିବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ପରିପୂର୍ଣ୍ଣ ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ପୂର୍ବରୁ ପୀଡ଼ା ପାଉଥିବା ରୋଗର ଉପଶମ ପାଇଁ ବୈଦ୍ୟଙ୍କ ପରାମର୍ଶ ନେଇପାରନ୍ତି। ଆଣିଥିବା ଧାର ଉଧାର ସୁଝିବାର ଚେଷ୍ଟା କରିପାରନ୍ତି। ଆଜି ଦିବସରେ ଆପଣଙ୍କର ଶରୀରର ପାଦ କ୍ଷତ ହୋଇପାରେ ବା ପାଦରେ କଷ୍ଟ ଲାଗିପାରେ। ଆଜି ଦିବସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ବ୍ରାହ୍ମଣମାନଙ୍କୁ ସୁସ୍ୱାଦୁ ଭୋଜନ ସମ୍ମାନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ନୂତନ ଯୋଜନାମାନ ହାତକୁ ନେଇପାରନ୍ତି ବା ଏ କ୍ଷେତ୍ରରେ ଆଲୋଚନାରେ ଆପଣ ଭାଗ ନେଇପାରନ୍ତି। ଆଜି ଦିବସରେ ଧାର୍ମିକ ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ ହୋଇପାରେ। ଦୂରସ୍ଥାନକୁ ଯାତ୍ରା ଆଦିରେ ଚୂଡ଼ାନ୍ତ ରୂପରେଖ ଦେଇପାରନ୍ତି। ସାମାଜିକ କାର୍ଯ୍ୟକର୍ତ୍ତା ହୋଇଥିଲେ ଆଜି ଦିବସରେ ଆପଣଙ୍କର ଉତ୍ସର୍ଗୀକୃତ କର୍ମକୁ ସମାଜରେ ପ୍ରତିଷ୍ଠା ପ୍ରଶଂସା ମିଳିପାରେ। ଉପଚାର ସ୍ୱରୂପ ଆଜି ଦିବସରେ ବିଛାରାଶି ବ୍ୟକ୍ତିବିଶେଷ ହନୁମାନଙ୍କ ପୂଜକଙ୍କୁ ଲଡ଼ୁ ଆଦି ଦକ୍ଷିଣା ସହ ପ୍ରଦାନ କରି ଆପଣ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷ ଯାନବାହାନ ଆଦିରେ କ୍ଷତି ସହିବାକୁ ପଡ଼ିପାରେ। ମାତୃମାନଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ଆଜି ଦିବସରେ ଆପଣଙ୍କ କାର୍ପଣ୍ୟତା ଗୁଣ ପାଇଁ ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଭଗବତୀ ତାରିଣୀଙ୍କ ସେବକଙ୍କୁ ଭୋଜନ ଆଦି ଦକ୍ଷିଣା ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଆପଣଙ୍କୁ ଯାତ୍ରା ଆଦି କରିବାକୁ ପଡ଼ିପାରେ। ଆଜି ଦିବସରେ ଆପଣଙ୍କର ବିଳମ୍ବତା ଆପଣଙ୍କ ଠାରୁ ସୁଯୋଗକୁ ଦୂରେଇ ନେଇପାରେ। ଆଜି ଦିବସରେ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନୂତନ ରୂପରେଖ ଦେବାକୁ ପ୍ରୟାସ କରିପାରନ୍ତି। ନିଜର ରସିକିଆପଣ ପାଇଁ ଆପଣ ସାଙ୍ଗମାନଙ୍କ ଦ୍ୱାରା ଉପହାସିତ ହୋଇପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କଳା ରଙ୍ଗର ଗୋମାତାଙ୍କୁ ଖାଦ୍ୟ, ଆଇନଜୀବୀମାନଙ୍କୁ ସୁସ୍ୱାଦୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ।
ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ସୁସ୍ୱାଦୁ ଭୋଜନ ଲାଭ କରିବାର ଆଶା କରିପାରନ୍ତି, ତାହା ବିଫଳ ରୂପ ନେଇପାରେ। ଆଜି ଦିବସରେ ଆପଣଙ୍କର କଥା କହିବା ଶୈଳୀ ଦ୍ୱାରା ପ୍ରତିପକ୍ଷ ଆପଣଙ୍କ ପ୍ରତି କ୍ରୋଧାନ୍ୱିତ ହୋଇପାରନ୍ତି। ଉପଚାର ସ୍ୱରୂପ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବୃଦ୍ଧାମାନଙ୍କୁ ସୁସ୍ୱାଦୁ ଭୋଜନ ସେବା ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତି ବିଶେଷ ନୂତନ ଜମିଜମା ପ୍ରାପ୍ତି ପାଇଁ ଆପଣ ଆଗ୍ରହ ପ୍ରକାଶ କରିପାରନ୍ତି। ଆଜି ଦିବସରେ ନିଜର ସନ୍ତାନ ସନ୍ତତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାର ଆଲୋଚନା ଆଦି ଆପଣ କରିପାରନ୍ତି ବା ଏ କ୍ଷେତ୍ରରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇପାରନ୍ତି। ନିଜର ଆଧ୍ୟାତ୍ମିକ ବଳ ବା ଆଧ୍ୟାତ୍ମିକ ବିଦ୍ୟା ପ୍ରତି ଆଗ୍ରହ ବଢ଼ିଯାଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ପିତୃମାନଙ୍କୁ ସେବା ସୁସ୍ୱାଦୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶିର ରାଶିଫଳ। ପ୍ରଣଦାନାଂ ପ୍ରସିଦତ୍ୱଂ ଦେବୀ ଭୀଷ୍ମାର୍ତ୍ତୀ ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। Thank you.